এটা ব্যাক সাইড। ଆମ ମାପ ଅନୁସାରେ ଆମେ କପଡ଼ା ନେବା। ଆମ ମାପ ଅଛି 9ରୁ 2 ଇଞ୍ଚ ଆମେ ନେବା। 9ରୁ 2 ଇଞ୍ଚ 11 9 2 ଇଞ୍ଚ 11 ଆଉ ଏକ୍ସଟ୍ରା 1 ଇଞ୍ଚ ହେଇଗଲା ଆମର 12। ଆମେ କାହିଁକି ନା ନେବା ଆମର ଏପଟେ ଆହୁରି ମାନେ ଆଗକୁ ଅଛି ଛାତି ପଏଣ୍ଟ ନେବା ପାଇଁ ଆମେ ସେଥିପାଇଁ ଆଉ ଏକ୍ସଟ୍ରା 1 ଇଞ୍ଚ ହେଇଯିବ 13। ଆମର ହେଇଗଲା 13। ତାପରେ ଲମ୍ବ ନେବା ଅଣ୍ଟାଠୁ କାନ୍ଧ ନେବା ଆମେ 15 ନେଇଗଲେ 15। ତାପରେ ଆମେ କାନ୍ଧ ନେବା 7 ତାପରେ ଆମେ ପ୍ରପର କାନ୍ଧ କଟିଂଟା କରିବା ପାଇଁ ଆମେ ନେବା 4। ଆମର ରହିଲା ଏ ଯେଉଁ ପିଠି କଟିଂଟା 9। ଆମ ମାପ ଅନୁସାରେ ନେଇଯିବା ପିଠି। ତାପରେ ଯାହା ବଳିବ ଆମର 9 ଇଞ୍ଚ ଅଛି, ଆମେ 9 ଇଞ୍ଚ କଟିଂରେ କରିବା। ସେପ୍ ଦେଇଦେବା। ତାପରେ ଆମେ କାଖ ନେବା। କାଖ କେତେ ନେବା 6। କାଖ ସେପ୍ ଦେବା ପାଇଁ 1 ଇଞ୍ଚ ଆମେ 1 ଇଞ୍ଚରେ ରାଉଣ୍ଡ ମାନେ ସେପ୍ ଦେଇଦେବା ଆଉ ରାଉଣ୍ଡ ଦେଇଦେବା ଆଉ। ଏଇଠି ଆମେ ଯେତେବେଳେ ଏଇଟାକୁ ନେଇଯିବା, ଏଇଟା କ'ଣ ଛାତି ନା ଏଇଟା କ'ଣ କାନ୍ଧ? କାଖ। ଏଇଟା କାଖ। କାଖ ଏଇଟା ହେଉଛି ଆମର କ'ଣ କହିଲ କାଖ। ଏଇଟା ଯେତେବେଳେ ଆମେ ଏଇଠୁ ନେଇଯିବା 6, ତାପରେ ସିଧା ଆମେ ଏଇଠି ଗାର ଟାଣିଦେବା। ମାପ ପଡ଼ିଛି। ହଁ ଏଇଟା ଆମେ ଯେଉଁ ଏକ୍ସଟ୍ରା ମୁଁ କହିଲି ନା ଏଇଠୁ ହିଁ ଆମେ ପଛପଟେ ଯେଉଁ ନେଇଯାଇଛେ କପଡ଼ା ମୁଁ 13 ନେଇଯାଇଛି। 13 କେଉଁ ଅନୁସାରେ ନେଇଛି ନା ଆମର ଅଛି ଛାତି ଅଛି 11 ଆମ ମାପ 11 ଅଛି। ଆମେ ଏକ୍ସଟ୍ରା ନେଇଛେ 2 ଇଞ୍ଚ 11 2 13 ଆଉ 1 ଇଞ୍ଚ 13 1 14 ଆସୁଛି ହାରି। ଆମେ ସବୁ 14 ହିସାବ କଲେ ମାନେ ପଛ ପାଇଁ ଏତିକି। ଏବେ ଆମେ ଏଇଟା ଯେଉଁ ନେଲେ 9ରୁ 1 ଇଞ୍ଚ ଆମେ ନେବା ବିଟ ନେଇଯିବା। 5ରେ ହିଁ ବିଟ ପକାଇବା। 5 ତାପରେ ତାକୁ ବି 5 ପକାଇଦେବା। ଆମର ଲମ୍ବା ଅନୁସାରେ ନେବା 4 ନେବା 5 ନେବା। ତାପରେ ହାଫ୍ ଇଞ୍ଚରେ ତା ସେପ୍ ଦେଇଦେବା। ଏଇଠୁ କିନ୍ତୁ ଆମେ ଯେଉଁ ଲମ୍ବ 9ରୁ ଆମେ 5ରେ ବିଟ ପକାଇବା। ଆଉ ଯେଉଁଠି 5 ଏଇଟା ବି ସେତିକି 5 ନେବା। ନେଇକି ଏପଟୁ 1/2 ଇଞ୍ଚ ଏପଟୁ 1/2 ଇଞ୍ଚ ଦେଇକି ବିଟ ଦେବା। ତାପରେ ଏଇଟା ହେଉଛି ଆମର 9 ପରେ 2 ଇଞ୍ଚ ନେବା। ଏଇଟା ଆଉ 1 ଇଞ୍ଚ ନେବା। ଆଉ ଏଇଟା ପୁଣି ଏଇଟା ଏଠି କେମିତି କେତିକି ନେଲ? ଏଇଟା ବା 11। ଆଚ୍ଛା ଏଇଟା 11 ସେଥିପାଇଁ ଇଏ 11 ଇଏ 2 ଇଞ୍ଚ ଇଏ 1 ଇଞ୍ଚ ଇଏ 9 ଇଏ 2 ଇଞ୍ଚ 1 ଇଞ୍ଚ ହେଲା। ହଁ ହେଲା। ଏଇଟା ବ୍ୟାକ୍ ସାଇଡ୍ କମ୍ପ୍ଲିଟ୍। ଆସି ଦିଅ।